ଓଡ଼ିଶାର ପର୍ବରେ ପ୍ରକୃତିର ଉପାସନା ଦେଖିବାକୁ ମିଳେ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକରେ ରହିଛି ଗୁୟାରମୁଣ୍ଡା ଗାଁ। ଜଳ ପାଇଁ ପ୍ରକୃତିକୁ ପୂଜା କରି ଆସୁଥିବା ଗୁନି ମୁଣ୍ଡାଙ୍କ ସହିତ ସତୁରୀ ମୁଣ୍ଡା ସମୁଦାୟ ପ୍ରତିବର୍ଷ ଝରନ୍ ପର୍ବ ପାଳନ କରି ଆସୁଛନ୍ତି। ଦୁଆଶୁଣୀ ଝରନ୍ରେ ଗାଁ ଲୋକେ ସମସ୍ତେ ଯାଇ ସେହି ଝରନ୍ ପର୍ବରେ ସାମିଲ ହୁଅନ୍ତି। ପୂଜାର ଆମର ଏଇଟା ପୂର୍ବତନ ଏଠି ଜାଗା ଜମି ନେଲା ଠାରୁ ପୂର୍ବତନ ଆମର ଅଜା ଆଇ ମାନେ ପୂଜା କରି ଆସୁଥିଲେ। ଏ ପୂଜା ମାନେ ପାହାଡ଼ ପୂଜା ମାନେ ପାଣି ପୂଜାଟା କରୁ। ଏଇଟା ପ୍ରତି କାଦମଳି ପୂଜା ଜୁଲାଇ ମାସରେ କରୁ। ଏଇଟା କ'ଣ ଏଇ ପୂଜାର ଉଦ୍ଦେଶ୍ୟ କ'ଣ? ଏଇଟା ଚାଷ ଲାଗି ପାଣି ହେବାର ଲାଗି ଏଇଟା ନେଲା ଆଉ ଜଙ୍ଗଲ ସୁରକ୍ଷା ଲାଗି ପୂଜା କରାହେବ। ଏଇଟା କେତେ ବର୍ଷକୁ ଚାଲି ଆସିଛି? ଏଇଟା ହେଲା ନା 55 56 ଆଡ଼ୁ। ଏଇଟା କେନ୍ ମାନେ ପୂଜା କରୁଛନ୍? ମୁଣ୍ଡା ମାନେ ଆମର ଭୋଗ ନଡ଼ିଆ ସିନ୍ଦୁର ଅଗରବତୀ ମିଠେଇ ଘିଅ ସବୁ ପୂଜା ସାମଗ୍ରୀ ଲାଗେ, ତଥା ବୁକା ପଟେ ଲାଗେ, ତାପରେ କଳା କୁକୁଡ଼ାଟେ ଗୋଟେ ଲାଗେ। ତାପରେ ଆମେ ଜଙ୍ଗଲରେ ପୂଜା କରିସାରିଲା ପରେ ଖାଇପିଇକିନା ଘରକୁ ଆସୁ। ଏ ଭିଡ଼ିଓ କରି ଦର୍ଶକମାନଙ୍କୁ ଦେଖାଇବା ପାଇଁ ଚାହେଁ, ଗୁୟାରମୁଣ୍ଡା ଗାଁରେ ଆଦିବାସୀ ଭାଇମାନେ ଯେଉଁ ଝରନ୍ ପର୍ବ ପାଳନ କରି ଆସୁଛନ୍ତି, ଆଜିର ପିଲାମାନଙ୍କୁ ନିଜ ସଂସ୍କୃତି ଓ ପରମ୍ପରା ବିଷୟରେ ସଚେତନ ହେବା ସହିତ ପ୍ରକୃତିର ସୁରକ୍ଷା ପ୍ରତି କିପରି ଯତ୍ନବାନ ହେବେ ତାହା ଶିକ୍ଷା କରିବା ଉଚିତ। ମୁଁ ଦାଶରଥୀ ବେହେରା ଗୁୟାରମୁଣ୍ଡା ଗାଁରୁ ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ।